Good morning, guys. Jay Jagannath. Welcome to Shri Jagannath IAS academy. ତ ଦେଖ, ଟପିକ୍ ଷ୍ଟାର୍ଟ ପୂର୍ବରୁ ମୁଁ କହିଦେଉଛି ଗୋଟେ ଜିନିଷ ମାଇଣ୍ଡରେ ମନେ ରଖ: good things take time and better things takes more time. ତ ଲାଇଫ୍ରେ ତୁମକୁ ଯଦି କିଛି ବେଟର୍ କରିବାର ଅଛି, ତୁମକୁ ପୁରା ଡେଡ଼ିକେସନ୍ ସହ ୱେଟ୍ କରିବାର ଅଛି, ପେସେନ୍ସ ରଖିବାର ଅଛି। ସବୁ ଜିନିଷରେ, ଯାହା ବି ଜିନିଷ କରୁଛ, ତୁମକୁ ପେସେନ୍ସ ସହ କରିବାର ଅଛି। ହଠାତ୍ ସେ କେଉଁ ଜିନିଷ ହେବନି, ସବୁ ଜିନିଷ ଟାଇମ୍ ଲାଗେ। ଠିକ୍ ଅଛି? ଏଇଟାକୁ ମାଇଣ୍ଡରେ ସବୁବେଳେ ରଖିଥାଅ। ଆଉ ଏମିତି ନୁହଁ କି ତୁମେ ଗୋଟେ ଓଏସ୍ଏସ୍ସି ଯେମିତି ହେଇଗଲା କି ଏସ୍ଏସ୍ସି ହେଇଗଲା, ସେଗୁଡ଼ାକର ଲିମିଟେଡ଼୍ ସିଲାବସ୍, ସେଇ ହିସାବରେ ସେ ପୋଷ୍ଟ ବି ସେମିତି ଛୋଟ। ତୁମେ ଯେତେ ଲେବୁଲ୍ର ଅପର୍ ଲେବୁଲ୍, ଏଇଟା ଗୋଟେ ବେଷ୍ଟ ଜିନିଷ ହେଲା। ୟୁପିଏସ୍ ଥ୍ରୁରେ ତୁମେ ଆଇଏଏସ୍ ଯାଅ, ଆଇଏଫ୍ଏସ୍ ଯାଅ, ଆଇପିଏସ୍ ଯାଅ, ଠିକ୍ ଅଛି, ଯେଉଁଥିରେ ଯାଅ, କିନ୍ତୁ ତୁମେ ଗୋଟେ ହାୟର୍ ଲେବୁଲ୍ର, ଗୋଟେ ମ୍ୟାନେଜମେଣ୍ଟାଲର, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଗୋଟେ ପ୍ରପୋଜାଲ୍ ରହିବ, ବହୁତ ହାୟର୍। ଇଭେନ୍ ତୁମେ ଯଦି ଷ୍ଟେଟ୍ ଓଏଏସ୍ ଲେବୁଲ୍ରୁ ଗୋଟେ ଜବ୍ ପାଇବ, ତୁମକୁ ଆଇଏଏସ୍ ଲେବୁଲ୍ ଯିବା ପାଇଁ, ସେଇ ଜବ୍ରେ ସେଇ ଲେବୁଲ୍ ଯାଏଁ ଯିବା ପାଇଁ ତୁମକୁ 15 ବର୍ଷ ଲାଗିଯିବ। ଆଇଦର ତୁମେ ପୋଲିସ ସର୍ଭିସ୍ ହଉ କି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହଉ, ଠିକ୍ ଅଛି, 15 ବର୍ଷ ଲାଗିଯିବ। ତ ଗୋଟେ ଜିନିଷ 15 ବର୍ଷରେ ପାଇବ ଆଉ ଗୋଟେ ଜିନିଷ ଷ୍ଟାର୍ଟିଂରୁ ପାଇବ, ତା ଭିତରେ ତ ବହୁତ ଫରକ ରହିବ ନା? ତ ଷ୍ଟେଟ୍ ପିସିଏସ୍ ଆଉ ୟୁପିଏସ୍ ଭିତରେ ବହୁତ ଫରକ ଅଛି। ଠିକ୍ ଅଛି? ତ ତୁମେ ମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛ, ପୁରା ଡେଡ଼ିକେସନ୍ କନଷ୍ଟାଣ୍ଟଲି ଲଗେଇକି ରଖ, ହେଲା? ତ ଏତେ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିଦେବା ଟପିକ୍, ହେଲା? ଫାର୍ଷ୍ଟ ଅଫ୍ ଅଲ୍ କି ଦେଖ, ଏଇଟା ହେଉଛି ଯେଉଁମାନେ ବି ମେନ୍ସ ଯେଉଁମାନେ ଦେଇଛ ତ ଜାଣିଥିବ, ଯେଉଁମାନେ ମେନ୍ସ ଦେଇନ, ସେଇଟା ସେମାନେ ଜାଣିନଥିବ। ତ ଏଇଟା ଦେଖ, ଏଇଟା ହେଉଛି answer sheet. Answer sheet ditto ଏମିତି ଆସେ, ଡିଟୋ, ସେମ୍ ଟୁ ସେମ୍। ଏଇଟା ହେଉଛି answer sheet. Sorry for noise. ଏଠି ଦେଖିବେ ଗୋଟେ ଜିନିଷ, ଆମର ଗୋଟେ ଏ ଫୋର୍ ସାଇଜ୍ ପେପର୍ଟା। ଏଇଟା ହେଉଛି ପିଓର ଏ ଫୋର୍ ସାଇଜ୍ ପେପର୍, ଦେଖୁଛ ତ? ଏ ଫୋର୍ ସାଇଜ୍ ପେପର୍। ଏଠି ଗୋଟେ ଜିନିଷ ମାଇଣ୍ଡରେ ରଖ, ଏଠି ଦୁଇ ପଟେ ମାର୍ଜିନ୍ ଛଡ଼ା ଯାଇଥିବ, ଉପରେ ବି ମାର୍ଜିନ୍ ଛଡ଼ା ଯାଇଥିବ ନା। ତୁମେ ଲେଫ୍ଟ ମାର୍ଜିନ୍ ଭିତରେ କିଛି ଲେଖିପାରିବ, ହେଲା? ଏ ଲେଫ୍ଟ ମାର୍ଜିନ୍ ଭିତରେ କିଛି ବି ଲେଖିପାରିବନି କି ରାଇଟ୍ ମାର୍ଜିନ୍ ଭିତରେ ବି କିଛି ଲେଖିପାରିବନି। ଉପରେ ବି ତ ସେ ମାର୍ଜିନ୍ ଦେଇ ଦେଇଛନ୍ତି, ହେଲା? ତାପରେ ଆମର ଏଠି ଦେଖିବ, ଏପଟେ ଓନ୍ଲି ତୁମର କୋଶ୍ଚିନ୍ ନମ୍ବର ଲେଖିବ, ଏ, ବି, ସି, ଡି। ଏପଟେ ବି ତୁମେ କିଛି କରିପାରିବନି। ଏପଟେ ମାର୍କିଂ ପାଇଁ ଥାଏ, ଯେଉଁମାନେ କେବଳ ଅଥରାଇଜ୍ ପର୍ସନ୍। ଏଠି ଲେଖା, "Candidate must not write on this margin." Margin ବାହାରେ ତୁମେ କିଛି ବି ଲେଖିପାରିବ ନାହିଁ। ଠିକ୍ ଅଛି? ସେକେଣ୍ଡ ଥିଙ୍ଗସ୍ ହେଇଗଲା, ତୁମକୁ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ଜାଣିନାହାନ୍ତି। ଦେଖ, ଫାଷ୍ଟ ତ ଏକ୍ଜାମିନେସନ୍ରେ ଆମର, ହେଲା, 10 ମାର୍କିଆ କୋଶ୍ଚିନ୍ ଆସିଯିବ। କେତେଟା କହିଲ? 10ଟା। କେତେ ହେଲା? 100। ଆଉ ଗୋଟେ ଆସିଯିବ, 15 ମାର୍କିଆ କୋଶ୍ଚିନ୍ ଆସିଯିବ 10ଟା, ହେଲା? ଇଏ ବି ହେଇଗଲା 150। 150, 150 କେତେ ହେଇଗଲା? ଏ ଟୋଟାଲ୍ ହେଇଗଲା 250, ହେଲା? ଇଏ ଟୋଟାଲ୍ ହେଇଗଲା, କଲର୍ ଟିକେ ଚେଞ୍ଜ କରିଦେଉଛି, ଇଏ 250 ହେଇଗଲା, ହେଲା? 250 ମାର୍କସର ଟୋଟାଲ୍ ତୁମର ଆସିଯିବ ଗୋଟେ ପର୍ ପେପର୍। ଠିକ୍ ଅଛି? ଚାରିଟା ଜିଏସ୍ ପେପର୍, ସବୁଥିରେ 250 250 ମାର୍କ। ଅପସନାଲ୍ ଦୁଇଟା, ଅପସନାଲ୍ରେ 250 250, 500, ହେଲା? ମନେ ରଖିକି 250 ମାର୍କ ଆସିବ। ଆଣ୍ଡ ସବୁ ପେପର୍, ଯେତକ ବି ପେପର୍ ଅଛି, ଜିଏସ୍ ପେପର୍ ଚାରିଟା ହଉ କି ଆମର ଅପସନାଲ୍ ପେପର୍ ଦୁଇଟା ହଉ, ସବୁଥିରେ ସେମ୍ ପ୍ୟାଟର୍ନ। 20ଟା ହିଁ ତୁମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ, ହେଲା? ଏଇ ସରି, ଏଇଟା ଦେଖ ଦେଖ, 20ଟା କୋଶ୍ଚିନ୍ ହେଲା। 10, 10, 20ଟା କୋଶ୍ଚିନ୍ ହିଁ ତୁମର ମ୍ୟାକ୍ସିମମ୍ ଆସିବ। 10 ମାର୍କିଆ 10ଟା, 15 ମାର୍କିଆ 10ଟା। ତାପରେ ରହିଲା 15 ମାର୍କିଆ, 10 ମାର୍କିଆରେ ଲେଖିବ କ'ଣ? ରାଇଟ୍, 15 ମାର୍କିଆରେ, ହେଲା, ଯେଉଁ 10ଟା କୋଶ୍ଚିନ୍ ଆସିବ, ତୁମେ ୟାକୁ 150 ୱାର୍ଡ଼ରେ ଲେଖିବ। ସରି, 250, 250 ୱାର୍ଡ଼ରେ, 250 ୱାର୍ଡ଼ରେ, ସରି, ଏଇଟା ତୁମେ 250 ୱାର୍ଡ଼ରେ ଲେଖିବ, ହେଲା? ଆଉ ଯେଉଁ 10 ମାର୍କିଆ ଆସିବ 10ଟା, ତାକୁ ତୁମେ 150 ୱାର୍ଡ଼ରେ ଲେଖିବ। ଏଇଟା ତ ଏମିତି ଲେଖା ହେଇଛି, କିନ୍ତୁ ଗୋଟେ ଏକ୍ଜାମିନେସନ୍ ପର୍ସପେକ୍ଟିଭରୁ ଏଗୁଡ଼ାକ ସେମାନେ ଦେଖନ୍ତିନି କି ତୁମେ କେତେ ୱାର୍ଡ଼ସରେ ଲେଖୁଛ। ଠିକ୍ ଅଛି? ଆଉ ଯେଉଁମାନେ ଭାବୁଛ କି ତୁମେ ପୁରା ଲେଖିଦେବ, ଗାରେଇ ଦେବ, ସାରିଦେବ, ତୁମକୁ ମ୍ୟାକ୍ସିମମ୍ ଗୋଟେ ଆନ୍ସର୍ ଲେଖିବା ପାଇଁ ତୁମକୁ ଦୁଇଟା ହିଁ ପେଜ୍ ମିଳିବ। ତା ବାଦ ତୁମେ ଯଦି ଅଧିକା ପେଜ୍ କନଜ୍ୟୁମ୍ କଲ, ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ଲେଖିବାକୁ ତୁମ ପାଖରେ ପେଜ୍ ରହିବନି, ଖାତା ଟୋଟାଲ୍ ସରିଯିବ। ଏଇଟାକୁ ମାଇଣ୍ଡରେ ସବୁବେଳେ ମନେ ରଖିଥିବ। ଠିକ୍ ଅଛି? ଆଉ ଗୋଟେ ଜିନିଷ ତୁମକୁ ବୁଝିବାକୁ ଚାହୁଁଛି। ଏଇଟା ତ ତୁମେ ପେପର୍ ବିଷୟରେ ଜାଣିଗଲ କି ଏପଟେ ଲେଫ୍ଟ ସାଇଡ଼୍ରେ ଆମର ରହିଯିବ question paper code A, B, C, D କି 1, 2, 3, 4, ହେଲା? ଆଉ ରାଇଟ୍ ସାଇଡ଼୍ରେ ତୁମେ ବି କିଛି ଲେଖିପାରିବନି, ଯେଉଁଟାକି ମାର୍କିଂ ପାଇଁ ଆମର ୟୁଜ୍ ହେବ। ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛ କି ଏଇ ପେପର୍ରେ ତୁମର ମାନେ କି ପେପର୍ରେ ଲେଖିବା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଦେଖ, ଆମାଜନ୍ ୟା ଫିର୍ ଫ୍ଲିପକାର୍ଟରେ ମାରିଦେବ ୟୁପିଏସ୍ସି ଆନ୍ସର୍ ସିଟ୍, ସେଗୁଡ଼ାକ ଆସିଯାଏ। ଏଗୁଡ଼ାକ ଆସିଯିବ ତୁମର, 100-150 ଟଙ୍କା ଭିତରେ ଆସିଯିବ ପ୍ରିପାରେସନ୍ ପାଇଁ, ଠିକ୍ ଅଛି? ମାନେ ପ୍ରିପାରେସନ୍ କ'ଣ, ଟେଷ୍ଟ ଦେବା ପାଇଁ ଆଉ କି ତୁମକୁ ଏମିତି ହାବିଟ୍ ଟିକେ ହେଇଯିବ ନା। କାହିଁକିନା ହଠାତ୍ ସେ ତୁମେ ନର୍ମାଲ୍ ପେପର୍ରେ ପ୍ରାକ୍ଟିସ୍ କରୁଥିବ, ହଠାତ୍ ସେଇ ପେପର୍ଟା ଟିକେ ଅଲଗା ଷ୍ଟାଇଲ୍ର, ଠିକ୍ ଅଛି? ତୁମକୁ ଏତେ ଲେନ୍ଥ ମିଳିବନି ଏଇ ଜାଗାରୁ, ହେଲା? ଏଇ ଜାଗାରୁ ଏଇ ଜାଗାରୁ ଏଇ ଜାଗାକୁ ବହୁତ କମ୍ ଜାଗା। ତ ତୁମେ ଜଣେ, ତୁମେ ଯଦି ପ୍ରାକ୍ଟିସ୍ କରୁଥିବ, ଏଠୁ ଏଠୁ ଲେଖୁଥିବ, ହେଲା? ତ ଏଠି ତୁମକୁ ପାଇବନି ଲେଖିବାକୁ। ଏଇଟାକୁ ମାଇଣ୍ଡରେ ରଖିଥିବ, ହେଲା? ନେକ୍ସଟ ଜିନିଷ କହୁଛି କି ଆନ୍ସର୍ ରାଇଟର୍ ଲେଖିବ କ'ଣ, ହେଲା? ଆଉ ଲେଖାଯିବ କେମିତି? ଆନ୍ସର୍ ରାଇଟର୍ରେ ମ୍ୟାକ୍ସିମମ୍ ପିଲା ଯେଉଁଥିରେ ଯେଉଁମାନେ ହାଇଏଷ୍ଟ ସ୍କୋର୍ ଆଣନ୍ତି ଆଉ ଟପର୍ ସ୍କୋର୍ ବି ନୋଟ୍ ଦେବେ। ଆନ୍ସର୍ ରାଇଟର୍ ସବୁଠୁ ମ୍ୟାକ୍ସିମମ୍ ଏଥିରେ ଦୁଇ ତିନିଟା ଜିନିଷ ଥାଏ, ହେଲା? ଗୋଟେ ଥାଏ ବଡି, ସରି, ଗୋଟେ ଥାଏ ଇଣ୍ଟ୍ରୋଡକ୍ସନ୍, ହେଲା? ଇଣ୍ଟ୍ରୋ, ହେଲା? ଇଣ୍ଟ୍ରୋଡକ୍ସନ୍ଟା କ'ଣ, ମୁଁ ତୁମକୁ କହିଦେଉଛି। ଯେମିତି ଗୋଟେ ନ୍ୟୁଜ୍ ପେପର୍ ଦେଖୁଥିବ, ନ୍ୟୁଜ୍ ପେପର୍ ଗୋଟେ ହେଡ଼ଲାଇନ୍ ଥିବ, ଗୋଟେ ସର୍ଟ ଇନଫର୍ମେସନ୍ ତା ବିଷୟରେ ଦେଉଥିବ, ହେଲା? ୟା କିଛି ଗୋଟେ ଡାଟା ସେ ଦେଉଥିବ। ନ୍ୟୁଜ୍ ପେପର୍ ଯେଉଁମାନେ ଆର୍ଟିକଲ୍ସ ନ୍ୟୁଜ୍ ପେପର୍ ପଢ଼ିଥିବ, ସେ ଉପରେ ଗୋଟେ ଜିନିଷ ଲେଖିଥିବ, କିନ୍ତୁ ତାକୁ ତୁମେ ଉପର ଜିନିଷରେ ତୁମେ ଗୋଟେ ସର୍ଟ ଇନଫର୍ମେସନ୍ ପାଇବ, କିନ୍ତୁ ତୁମେ ଫୁଲ୍ ଇନଫର୍ମେସନ୍ ପାଇବନି। ଫୁଲ୍ ଇନଫର୍ମେସନ୍ଟା କେଉଁଠି ଥିବ ନା ତଳେ, ଯେଉଁ ଖବରକାଗଜର ତଳେ ଲେଖାଥିବ। ତ ସେଇ ଜିନିଷଟାକୁ ଏଠି ବି ସେଇଟାକୁ ଲେଖାଯାଏ। ସେଇ ଜିନିଷଟାକୁ ଏଠି କୁହାଯାଏ ବଡି, ହେଲା? ବଡି। ଆଉ ଗୋଟେ ଜିନିଷ ଲାଷ୍ଟ ରହିଲା, ମୁଁ ଫାଷ୍ଟ ଏଇଟା ବୁଝେଇ ଦେଉଛି। ତୁମେ ଯଦି ଯେତେବେଳେ ଇଣ୍ଟ୍ରୋଡକ୍ସନ୍ କରୁଛ ଏନି କୋଶ୍ଚିନ୍, ଏନି କୋଶ୍ଚିନ୍, ଦେଖ, ଗୋଟେ କୋଶ୍ଚିନ୍ ମୁଁ କହୁଛି, "Write down the corruption practice in election," ହେଲା? "Corruption practice in election, describe the what are the key role," ହେଲା? ଏଗୁଡ଼ା ଏମିତିଆ ଗୋଟେ ଧନ୍ୟ କୋଶ୍ଚିନ୍ ଆସିଛି। ତୁମେ ତା'ର ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଲେଖିବ, ହେଲା, ଇଣ୍ଟ୍ରୋଡକ୍ସନ୍ ସବୁବେଳେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇଣ୍ଟ୍ରୋଡକ୍ସନ୍ ହେବ ତିନି ଲାଇନ୍, ହେଲା? ଏକ ଏମିତି, ଦୁଇ, ତିନି ଲାଇନ୍, ହାଏଷ୍ଟ ତିନି ଲାଇନ୍, ନହେଲେ ଚାରି ଲାଇନ୍। ଯଦି ହେବ 4.5 ଲାଇନ୍ ହେବ, ପୁରା 4 ଲାଇନ୍ ହେବନି, 4.5 ଲାଇନ୍। ସର୍ଟ ଇନଫର୍ମେସନ୍ ଯେତେ ଦେଇପାରିବ, ହେଲା? ଏଥିରେ କ'ଣ କ'ଣ ଦେଇହେବ ଇଣ୍ଟ୍ରୋଡକ୍ସନ୍ରେ? ଆଇଦର ତୁମେ ଗୋଟେ ଡାଟା ଲେଖିପାରିବ କି ନ୍ୟୁଜ୍ ରିପୋର୍ଟରେ ଗୋଟେ ଡାଟା ବାହାରିଥିଲା, ଠିକ୍ ଅଛି? ଅଦରୱାଇଜ୍ ଗୋଟେ କ୍ୱୋଟ୍ସ ଲେଖିପାରିବ, ଠିକ୍ ଅଛି? ୟା ଫିର୍ ରିସେଣ୍ଟର କିଛି ଆଫେୟାର୍ସ ଲେଖିପାରିବ। ମାନେ ଇଣ୍ଟ୍ରୋଡକ୍ସନ୍ରେ, ଇଣ୍ଟ୍ରୋଡକ୍ସନ୍ ତ ବହୁତ ଟାଇପ୍ ଅଛି। I think ମୋତେ ଗୋଟେ ଆନାଦର କ୍ଲାସ୍ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ ଇଣ୍ଟ୍ରୋଡକ୍ସନ୍, ବଡି ଫଡ଼ି ବିଷୟରେ। ବସ୍ ଏତିକି ହିଁ ମନେ ରଖ, ସର୍ଟ ଇନଫର୍ମେସନ୍। ଯେଉଁମାନେ ପ୍ରିପାରେସନ୍ କରିଛ ତ ସେମାନେ ଆଟଲିଷ୍ଟ ଜାଣିସାରିବଣି, ଠିକ୍ ଅଛି? ନେକ୍ସଟ ଆସିଲା ବଡି। ବଡିରେ କ'ଣ ଲେଖା ହେବ, ହେଲା? ବଡି ରହିଲା, ଏଠି ରହିଲା ଇଣ୍ଟ୍ରୋଡକ୍ସନ୍ ଲେଖିଦେଲ, ହେଲା? ଆଉ ମନେ ରଖ, ଇଣ୍ଟ୍ରୋଡକ୍ସନ୍ରେ ଇଣ୍ଟ୍ରୋଡକ୍ସନ୍ ୱାର୍ଡ଼ଟା ଲେଖିବନି। ଇଣ୍ଟ୍ରୋଡକ୍ସନ୍ ୱାନ୍ ଛାଡ଼ିକି, ମାନେ ଇଣ୍ଟ୍ରୋଡକ୍ସନ୍ରେ ଯେଉଁ ଚାରି ଲାଇନ୍, ସେଇଟା ଲେଖିବାର ଅଛି, ହେଲା? ତାପରେ ଆସିଯିବ ଆମର ବଡି, ହେଲା? ବଡିରେ ବି ବଡି ୱାର୍ଡ଼ ଲେଖିବନି, ଏମିତି ବଡି ବୋଲି ଲେଖିବନି, ହେଲା? ବଡି ଲେଖିବନି, ରାଇଟ୍? ଓକେ, ଏଠି ଆସିଯିବ ଆମର ବଡି। ବଡିରେ ତୁମେ ଲେଖିଲ, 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 ଠିକ୍ ଅଛି? ବଡ଼ିରେ ଲେଖିଲା ବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖିଥିବ, ତୁମେ କିଛି ଡାଇଗ୍ରାମ୍ ଦେଖାଉଛ କି କିଛି ଗୋଟେ ଡ୍ର କରୁଛ, ସେ ଜିନିଷଟା କେବେ ବି ତୁମର ଆନ୍ସର୍ ଲେଖିଲା ବେଳେ, ଆନ୍ସର୍ ଯେତେବେଳେ ଲେଖୁଛ, ଏଠୁ ଆନ୍ସର୍ ଲେଖା ଷ୍ଟାର୍ଟ ହେଲା, ହେଲା? ଡାଇଗ୍ରାମଟା କେବେ ତୁମେ ଏଣ୍ଡରେ ରହିବନି ଡାଇଗ୍ରାମଟା, ହେଲା? କିମ୍ବା କେବେ ଷ୍ଟାର୍ଟିଂରେ ରହିବନି, ବୁଝିପାରୁଛ ତ? ଡାଇଗ୍ରାମ ଅଲୱେଜ୍ ରହିବ କେତେବେଳେ? ଆଇଦର ମିଡ଼ିଲରେ ରଖିବ, ଆଇଦର ଗୋଟେ ସାଇଡ଼୍ରେ ରଖିବ, କିନ୍ତୁ ମିଡ଼ିଲରେ ସେଇଟା ରହିବ ଡାଇଗ୍ରାମ। ଡାଇଗ୍ରାମ କେବେ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବନି କି ଏଣ୍ଡିଙ୍ଗରୁ ଏଣ୍ଡ ହେବନି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ। ଷ୍ଟାର୍ଟିଂରୁ କେବେ ଡାଇଗ୍ରାମ ଷ୍ଟାର୍ଟ ହେବନି। ଦେଖ, ଇଏ ଗୋଟେ ପିଲା ଲେଖିଛି ଆନ୍ସର୍ ସିଟ୍ରେ, ୟାର ଡାଇଗ୍ରାମ ଷ୍ଟାର୍ଟ ହେଇଛି, ହେଲା, କନକ୍ଲୁଜନ୍, ସରି, ଇଣ୍ଟ୍ରୋଡକ୍ସନ୍ ପରେ ଡାଇଗ୍ରାମ ଷ୍ଟାର୍ଟ ହେଇଛି। ଆଇଦର ତୁମେ ପୁରା ପେଜ୍ର ବ୍ୟବହାର କରିପାରିବ, ଅଦରୱାଇଜ୍ ତୁମେ ନହେଲେ ଗୋଟେ ଛୋଟ ପେଜ୍ର ବ୍ୟବହାର କରିପାରିବ। ଏଠି ମୁଁ ଦେଖାଉଛି, ଛୋଟ ପେଜ୍ ମାନେ ଏତିକି ପୋର୍ସନ୍ର ବ୍ୟବହାର କରିକି ବି ତୁମେ ଡାଇଗ୍ରାମଟା ବନେଇ ପାରିବ। ଧରିନିଅ ଇଣ୍ଡିଆ ମ୍ୟାପ୍ ଅଛି, ତୁମକୁ ଦେଖେଇବାର ଅଛି ଡ୍ରେନେଜ୍ ସିଷ୍ଟମ୍, ତୁମେ ଇଣ୍ଡିଆ ମ୍ୟାପ୍ କରିଦେଲ, ହେଲା? ଏମିତି ଗଲା, ଏଇଟା ମହାନଦୀ ରିଭର୍, ଏଠି ଗଙ୍ଗା, ଗୋଦାବରୀ, ହେଲା? ଏଟାକୁ ତୁମେ ଦେଖେଇଦେଲ, ବୁଝିପାରୁଛ ଟି? ତ ଡାଇଗ୍ରାମ ସବୁବେଳେ I ମଝିରେ ରହିବ। ଆଇଦର ପୁରା ମଝି କରିଦେଇପାର, ଆଇଦର ଗୋଟେ ସାଇଡ଼୍ରେ ମଝି କରିଦେଇପାର। ଏଇଟା ସେଠି ଏମିତି ଲେଖିବ। ଏଇଟା ହେଲେ ଆଖିକି ଟିକେ ଭଲ I catching ଆସେ ଆଣ୍ଡ ମାର୍କ ବି ଭଲ ମିଳେ, ରାଇଟ୍? ସେଇଟା ଗଲା। ସେକେଣ୍ଡ ଥିଙ୍ଗସ୍ ହେଲା, ଆଉ ଗୋଟେ ଜିନିଷ ହେଉଛି, ଲାଷ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କନକ୍ଲୁଜନ୍। ଯେଉଁମାନେ ଜାଣିନାହାନ୍ତି, ଏଇଟା ମନେ ରଖ, କନକ୍ଲୁଜନ୍ ଆନ୍ସର୍ ରାଇଟିଂରେ ବହୁତ ମ୍ୟାଟର୍ କରେ। କାହିଁକିନା ୟୁପିଏସ୍ସି ସେମିତି ପିଲାଙ୍କୁ ହିଁ ଚୁଜ୍ କରେ ଯେଉଁମାନଙ୍କର ଥଟ୍ସ ନ୍ୟୁଟ୍ରାଲ୍ ଥାଏ। ନ୍ୟୁଟ୍ରାଲ୍ ମିନ୍ସ ବୁଝିପାରୁଛ ନା? ନ୍ୟୁଟ୍ରାଲ୍ ଥଟ୍ସ ମାନେ ଗୋଟେ ନେଗେଟିଭ୍ ଜିନିଷ ଯଦି, ଧରିନିଅ ଗୋଟେ ନେଗେଟିଭ୍ ଜିନିଷ ବିଷୟରେ ଯଦି କୁହାହେଉଛି ଗୋଟେ ନେଗେଟିଭ୍ ଜିନିଷ ବିଷୟରେ କୁହାଗଲା ହେଲା, ଗୋଟେ ନେଗେଟିଭ୍ ଜିନିଷ ବିଷୟରେ କୁହାଗଲା ଆଜ୍ ଏ ୟୁପିଏସ୍ ଆସ୍ପାରେଣ୍ଟସ୍ ହେଲା। ଧରିନିଅ ନେଗେଟିଭ୍ ହେଲା, ଏଇଟା ହେଉଛି ପଜିଟିଭ୍। ଆଜ୍ ଏ ୟୁପିଏସ୍ସି ଆସ୍ପାରେଣ୍ଟସ୍ ତମେ କେଉଁ ଜିନିଷରେ ନିଜକୁ ମାନେ ଗୋଟେ ପଟ ସାଇଡ଼୍ ହେଇକି କହିପାରିବନି କି ହଁ, ଏଇଟା ଠିକ୍ ଅଛି, ଏ ଜିନିଷର ଓନ୍ଲି ନେଗେଟିଭ୍ ନେଚର୍ ଅଛି କି ଏ ଜିନିଷର ଓନ୍ଲି ପଜିଟିଭ୍ ନେଚର୍ ଅଛି। ନା, ତମେ ଗୋଟେ ଆସ୍ପାରେଣ୍ଟସ୍ ହିସାବରେ ତମ ଥଟ୍ଟା ସବୁବେଳେ ନ୍ୟୁଟ୍ରାଲ୍ ରହିବ। ଏକ୍ଜାମିନେସନ୍ ଏକ୍ଜାମିନର୍ ଯିଏ ଖାତା ଚେକ୍ କରୁଛି, ସିଏ ଯେମିତି ଜାଣିବା ଦରକାର କି ତୁମ ଥଟ୍ଟା ନ୍ୟୁଟ୍ରାଲ୍ ଅଛି। ମାନେ ଯେକୌଣସି ଟପିକ୍ ହଉ, ଏନିଥିଙ୍ଗ ହଉ, ତା ଭିତରେ ତୁମର ପଜିଟିଭ୍ ଆସ୍ପେକ୍ଟ ଥିବ ହେଲା। ବୁଝିପାରୁଛ ତ? କଲର୍ ଟିକେ ଚେଞ୍ଜ କରିଦେଉଛି ଟିକେ। ଓକେ, ତା ଦେହରେ ତୁମର ପଜିଟିଭ୍ ଆସ୍ପେକ୍ଟ ଥିବ ହେଲା, ତା ଦେହରେ ତୁମର ନେଗେଟିଭ୍ ଆସ୍ପେକ୍ଟ ଥିବ। ମାନେ କନକ୍ଲୁଜନଟା ସବୁବେଳେ ଏମିତି ମେନସନ୍ କରୁଥିବ କି ଆନ୍ସର୍ ରାଇଟିଂ ବଡ଼ିରେ ବି ତୁମେ ମେନସନ୍ କରିବ। ଠିକ୍ ଅଛି? ଗୋଟେ ଜିନିଷର ନେଗେଟିଭ୍ ଇମ୍ପାକ୍ଟ ଥାଏ, ପଜିଟିଭ୍ ଇମ୍ପାକ୍ଟ ଥାଏ। ସବୁ ଜିନିଷର, ଯେକୌଣସି ଜିନିଷର ନେଗେଟିଭ୍ ଆଣ୍ଡ ପଜିଟିଭ୍। ଆଜ୍ ଏ ଆସ୍ପାରେଣ୍ଟ ଦେଖ, ସମସ୍ତଙ୍କର ଥଟ୍ ଅଲଗା ଅଲଗା ଥାଏ। ସେଇ ମାନେ ଆଇଦର ରିଲିଜିଅନ୍ ହଉ କି ହିନ୍ଦୁ ମୁସଲିମ୍ ହଉ କି ଭଗବାନ ହଉ କି ଏନି କାଇଣ୍ଡ ଅଫ୍ ଥିଙ୍ଗ, ସମସ୍ତଙ୍କର ଅଲଗା ଅଲଗା ଥାଏ, ଥଟ୍ ଥାଏ। କିନ୍ତୁ as a aspirant, as a civil servant, as a bureaucrat, ତୁମମାନଙ୍କୁ ନିଜ ଥଟ୍ଟାକୁ ନ୍ୟୁଟ୍ରାଲରେ ରଖିବାର ଅଛି। ଠିକ୍ ଅଛି? ଆଉ ଏଇଟା ରହିଲା ଆମର କନକ୍ଲୁଜନ୍। ତ ବୁଝିପାରିଲେ? ଏଇଟା ତିନିଟା ପାର୍ଟ। ଗୋଟେ ରହିଲା ହେଲା ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ଗୋଟେ ଆସିଯାଉଛି ଆମର ବଡି ହେଲା, ତାପରେ ଗୋଟେ ଆସିଯାଉଛି କନକ୍ଲୁଜନ୍। I think ଯେଉଁମାନେ ଆସ୍ପାରେଣ୍ଟ, ସେମାନେ ସିରିୟସ୍ ଆସ୍ପାରେଣ୍ଟ, ତୁମେ ତ ଜାଣିଥିବ ଏଇଟା। ମୁଁ ତୁମକୁ ବାସ୍ ନଲେଜଟାକୁ ଟିକେ ବେଟର୍ ଆଇଡ଼ିଆ କରେଇଲି। ଆଉ ଯେଉଁମାନେ ବି ନୂଆ ବି ଫାର୍ଷ୍ଟ ଟାଇମ୍ ଦେଖୁଛ ଭିଡ଼ିଓ, ସେମାନେ ବି ଜାଣିପାରୁଥିବ, କାହିଁକିନା ମୁଁ ପୁରା ସିମ୍ପଲି ଆଇଡେଣ୍ଟିଫାଏ କଲି। ମୋତେ ଲାଗୁଛି ଅନ୍ ଫ୍ୟୁଚର୍ ମୁଁ ଭାବୁଛି ଗୋଟେ ଟପିକ୍ର ଆଣିବି, either GS paper 1, either GS paper 2, either GS paper 3 or 4। ଦେଖ, ଯେକୌଣସି ଟପିକ୍ର ମୁଁ ଗୋଟେ ଆଣିବି, ପୁରା ଫୁଲ୍ କୋର୍ସ ଆଣିବି। କୋର୍ସ ନୁହେଁ ତ, ପୁରା ଫ୍ରିରେ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଅପଲୋଡ଼ ହେବ ହେଲା। କିନ୍ତୁ ମୋତେ ଟାଇମ୍ ଲାଗିବ, ଯେକୌଣସି ଟପିକ୍ ହଉ, କାହିଁକିନା ମୁଁ ଜବ୍ ବି କରେ। ତ ମୋତେ ଆଟଲିଷ୍ଟ 4-5 ମାସ ଲାଗିବ ଗୋଟେ ଟପିକ୍ କଭର୍ କରିବାକୁ। ତ ଯେଉଁମାନେ ଓଡ଼ିଆରେ ପ୍ରିପାରେସନ୍ କରିବାକୁ ଚାହୁଁଛ, ସେମାନେ ମୋ ସହ ଏମିତି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଯୋଡ଼ି ହେଇକି ରୁହ। ମୁଁ ତ ଓଡ଼ିଆରେ ବୁଝେଇବି। ଆଉ ଗୋଟେ କଥା ହେଲା, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଦେଇକି କହୁଛ, ଦେଖ, ଓଡ଼ିଆ ମିଡ଼ିୟମ୍ରେ ରିସୋର୍ସ ମିଳିବା ବହୁତ କଷ୍ଟ ହେଲା। ୟୁପିଏସ୍ସି ଓଡ଼ିଆ ମିଡ଼ିୟମ୍ରେ ଅଛି, ବଟ୍ ରିସୋର୍ସ ମିଳିବା ବହୁତ କଷ୍ଟ। ମୁଁ ବି ତୁମକୁ ଯେଉଁ ପଢ଼େଇବି, ସେଇଟା ହେଲା ଓଡ଼ିଆରେ ଡେସ୍କ୍ରାଇବ୍ କରିବି ହେଲା। ଏଥର କହିଦେଉଛି। ଓକେ, ଓଡ଼ିଆରେ ଡେସ୍କ୍ରାଇବ୍ ରହିବ ହେଲା। ଓଡ଼ିଆରେ ଡେସ୍କ୍ରାଇବ୍ କରିବି ହେଲା, ଓଡ଼ିଆରେ ଡେସ୍କ୍ରାଇବ୍ କରିବି ପ୍ଲସ୍ ଇଂଲିଶରେ ଲେଖିବି ହେଲା, କାହିଁକିନା ମୁଁ ବି ଯେତିକି ପଢ଼ିଛି ଇଂଲିଶରେ। ତ ଏଇଟାକୁ ମାଇଣ୍ଡରେ ରଖିଥିବ। ଆଶା କରୁଛି ଯେଉଁମାନେ ମେନ୍ସ ଦେବାକୁ ଯାଉଛ, ବି ପ୍ରିପେୟାର ଆଣ୍ଡ ସବୁ ଜିନିଷ, ଅଲଗା ଜିନିଷ ମାଇଣ୍ଡରେ ରଖନି। ଓନ୍ଲି ଗୋଟେ ଜିନିଷରେ ଫୋକସ୍ ରଖ, ଷ୍ଟଡ଼ି, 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 ଷ୍ଟଡ଼ିସ୍। କାହିଁକିନା ଏଇଟା ଏତେ ଭାଷ୍ଟ ସିଲାବସ୍ କି ଆମ ବ୍ରେନ୍ ବି ସେ ଗୋଟେ ଜିନିଷ। ଦେଖ, ତୁମେ ଯେତେ ଆଗକୁ ପଢ଼ି ପଢ଼ି ଯିବ, ସେ ପଛ ଜିନିଷ ଭୁଲି ଭୁଲି ଯିବ। ଠିକ୍ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ରିଭିଜନ୍। ପୁଣି ଜଣେ ଜଣେ କହୁଛି, ରିଭିଜନ୍ ହେଲେ ମୁଣ୍ଡରେ ପଶୁନି। ଦେଖ, ଗୋଟେ ଜିନିଷ ରିଭିଜନ୍ ହେଲେ ମନେ କ'ଣ ପାଇଁ ରହିବନି? ସମସ୍ତଙ୍କର ବ୍ରେନ୍ର କାପାସିଟି ହେଉଛି କେତେ? 125 TB ହେଲା, ଟେରାବାଇଟ୍ସ। ତ ଏତେ ଷ୍ଟୋରେଜ୍ ଭିତରେ ତୁମର ଯଦି ବ୍ରେନ୍ କହୁଛ ରହୁନି, ମାନେ କ'ଣ? ତୁମ ବ୍ରେନ୍ରେ ଅଲଗା ଜିନିଷ ଆଡ଼୍ କରୁଛ। ଘର ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା, ଲଭ୍ ଫବ୍ ହେଇଗଲା କି ରିଲ୍ସ ଫିଲ୍ସ ବଗେରା। ମାଇଣ୍ଡଟାକୁ ଯେତେ କନଷ୍ଟାଣ୍ଟ ରଖିବ, ସେତେ ତୁମର ଏଜୁକେସନ୍ ପାଇଁ ଭଲ। ଠିକ୍ ଅଛି? मिलते हैं नेक्स्ट वीडियो में। टाटा, ओके, बाय।